31 କେଉଁ ପକ୍ଷୀ ପଛକୁ ମଧ୍ୟ ଉଡ଼ିପାରେ? ଏ କାଉ, ବି ହମିଂବର୍ଡ, ସି ଶୁଆ, ଡି କପୋତ। ଉତ୍ତର ବି ହମିଂବର୍ଡ। 32 କେଉଁ ଫଳ ଭିତରେ କିରୋସିନି ତେଲ ପରି ଗନ୍ଧ ହୁଏ? A. Durian. ବି ପଣସ, ସି ଆମ୍ବ, ଡି ନଡ଼ିଆ। ଉତ୍ତର ଏ ଡୁରିଆନ୍। 33 ଦୁନିଆର କେଉଁ ଦେଶରେ ଗୋଟିଏ ବି ମଶା ଦେଖାଯାନ୍ତି ନାହିଁ? ଏ ଭାରତ, ବି ଫ୍ରାନ୍ସ, ସି ଆଇସଲ୍ୟାଣ୍ଡ, ଡି ଚୀନ। ଉତ୍ତର ସି ଆଇସଲ୍ୟାଣ୍ଡ। 34 କେଉଁ ପଶୁର କ୍ଷୀର ରଙ୍ଗ ଗୋଲାପୀ ପିଙ୍କ? ଏ ଗାଈ, ବି ଓଟ, ସି ଜଳହସ୍ତୀ ହିପୋପୋଟାମସ୍, ଡି ଛେଳି। ଉତ୍ତର ସି ଜଳହସ୍ତୀ। 35 କେଉଁ ଗଛକୁ କାଟିଲେ ମଣିଷ ପରି ରକ୍ତ ବାହାରେ? ଏ ବରଗଛ, ବି ପିପୁଲ ଗଛ, ସି ବ୍ଲଡଉଡ୍ ଟ୍ରି, ଡି ଶାଳ ଗଛ। ଉତ୍ତର ସି ବ୍ଲଡଉଡ୍ ଟ୍ରି। 36 କେଉଁ ଜୀବ ଶୋଇବା ପରେ ଆଉ କେବେ ଉଠେ ନାହିଁ, ମରିଯାଏ? ଏ ପିମ୍ପୁଡ଼ି, ବି ମାଛି, ସି ମଶା, ଡି ସାପ। ଉତ୍ତର ଏ ପିମ୍ପୁଡ଼ି। 37 ଦୁନିଆର ସବୁଠାରୁ ଶକ୍ତିଶାଳୀ ଫଳ କେଉଁଟି? ଏ ସେଓ, ବି କିୱି, ସି କଦଳୀ, ଡି ଅମୃତଭଣ୍ଡା। ଉତ୍ତର ବି କିୱି। 38 କେଉଁ ଫଳ ଖାଇଲେ କେଶ ଝଡ଼ିବା ବନ୍ଦ ହୋଇଥାଏ? ଏ କମଳା, ବି ଅଁଳା, ସି ସପୁରୀ, ଡି ଲିଚୁ। ଉତ୍ତର ବି ଅଁଳା। 39 ବିଶ୍ୱର କେଉଁ ଦେଶରେ ରାତିରେ ସୂର୍ଯ୍ୟ ଦେଖାଯାଏ? ଏ ନରୱେ, ବି ଜାପାନ, ସି ରୁଷ, ଡି ଆମେରିକା। ଉତ୍ତର ଏ ନରୱେ। 40 କେଉଁ ଫଳକୁ ଅମୃତ ଫଳ ଫ୍ରୁଟ୍ ଅଫ୍ ଇମର୍ଟାଲିଟି କୁହାଯାଏ? ଏ ନଡ଼ିଆ, ବି ପେୟାରା, ସି ବେଦନା, ଡି ଆମ୍ବ। ଉତ୍ତର ବି ପେୟାରା। 41 କେଉଁ ପଶୁ ଆଖି ବନ୍ଦ କରି ମଧ୍ୟ ଦେଖିପାରେ? ଏ କୁକୁର, ବି ବିଲେଇ, ସି ଓଟ, ଡି ଘୋଡ଼ା। ଉତ୍ତର ସି ଓଟ। 42 ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପଣସ ଉତ୍ପାଦନ ହୁଏ? ଏ ଓଡ଼ିଶା, ବି କେରଳ, ସି ତାମିଲନାଡୁ, ଡି ବିହାର। ଉତ୍ତର ବି କେରଳ। 43 କେଉଁ ଫଳକୁ ଗରିବଙ୍କ ସେଓ କୁହାଯାଏ? ଏ କଦଳୀ, ବି ପେୟାରା, ସି ବେୟାର କୋଳି, ଡି ତରଭୁଜ। ଉତ୍ତର ସି ଭେର କୋଳି। 44 ମଣିଷ ଶରୀରର କେଉଁ ଅଙ୍ଗ ମୃତ୍ୟୁ ପରେ ମଧ୍ୟ ବଢ଼ିଥାଏ? ଏ ହାଡ଼, ବି କେଶ ଏବଂ ନଖ, ସି ଦାନ୍ତ, ଡି ଆଖି। ଉତ୍ତର ବି କେଶ ଏବଂ ନଖ। 45 କେଉଁ ପରିବା ଖାଇଲେ ରକ୍ତ ସଫା ହୁଏ? ଏ ବାଇଗଣ, ବି କଲରା, ସି ଆଳୁ, ଡି କଖାରୁ। ଉତ୍ତର ବି କଲରା।